ମୁଁ କେନ୍ଦ୍ରାପଡ଼ା ଇନ୍ଦୁପୁରରେ ମୋର ଏଲ୍ସି ମୁଁ 5 ବର୍ଷ ହେଲା ଏଇ କୋର୍ସ OS-CIT କୋର୍ସ ପ୍ରୋଭାଇଡ଼ କରୁଛି ପାଖାପାଖି ମୋର 300 ପିଲା ଆକୁ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇସାରିଲେଣି ପିଲାମାନେ ଏଇ କୋର୍ସରେ ବହୁତ କିଛି ନୂଆ ଜିନିଷ ଜାଣିବାକୁ ପାଉଛନ୍ତି ଯେମିତି ଜବ୍ ସ୍କିଲ୍ ମାଧ୍ୟମରେ ୱେବ୍ ପେଜ୍ ଡିଜାଇନ୍ କରିବା ଲେଟର୍ ହେଡ୍ ତିଆରି କରିବା ବ୍ରାଉଚର୍ସ ଆଡ଼ଭର୍ଟାଇଜମେଣ୍ଟ କେମିତି ତିଆରି କରାଯାଉଛି ସେଗୁଡ଼ା ସବୁ ଶିଖୁଛନ୍ତି ଟାଇପିଂ ସ୍କିଲ୍ ମାଧ୍ୟମରେ ତାଙ୍କର ନିଜର ଟାଇପିଂ ସ୍କିଲ୍ ସ୍ପିଡ଼୍ ଯେଉଁ ୱାର୍ଡ଼ ପର୍ ମିନିଟ୍ ସେ ଇମ୍ପ୍ରୁଭ୍ ହେଉଛି ନେଟିକ୍ୟୁଡ଼୍ସରେ ସେ କେମିତି ମେଲ୍ କରିବେ କେମିତି ଗ୍ରିଟିଂସ୍ ପଠାଇବେ ସେସବୁ ଶିଖୁଛନ୍ତି ଆଉ ସାଇବର ସିକ୍ୟୁରିଟିରେ କେମିତି ନିଜର ପାସୱାର୍ଡ଼ ସବୁ ଷ୍ଟ୍ରଙ୍ଗ୍ ପାସୱାର୍ଡ଼ ଦେବେ ନିଜର ସେଫ୍ ରଖିବେ ନିଜର ଇମେଲ୍ ଆଇଡ଼ି ବିଭିନ୍ନ ଅଲଗା ପାସୱାର୍ଡ଼ ସବୁ ତାକୁ ଶିଖୁଛନ୍ତି ପିଲାମାନେ ଏ କୋର୍ସକୁ OS-CIT କୋର୍ସ ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ ଇନ୍ଫର୍ମେସନ୍ ଟେକ୍ନୋଲୋଜି ଏ କୋର୍ସ କରୁଛନ୍ତି ତା'ର ସାର୍ଟିଫିକେଟ୍ ପାଉଛନ୍ତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଠାରୁ ଆଉ ବହୁତ ଖୁସିରେ ପିଲା ପଢ଼ୁଛନ୍ତି ଏବଂ ଉତ୍ତୀର୍ଣ୍ଣ ବି ହେଉଛନ୍ତି ଧନ୍ୟବାଦ